108 ଗରାଜଳ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଅଣସର ଗୃହରେ ଫଣା, ଫୁଲୁରି ତେଲ, ଫଳ, ଆୟୁର୍ବେଦିକ ଜଡ଼ିବୁଟି ଆଦି ଲାଗି କରାଯାଇ ଉପଶମ କରାଯାଏ। ଏହାପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂର୍ଣ୍ଣ ଉପଶମ ପାଇଁ ଦଶମୂଳ ମୌଷଧି ବା ମୋଦକ ଲାଗୁ କରାଯିବ। ତେବେ ଏହି ଦଶମୂଳ ମୌଷଧି କ'ଣ ଏବଂ ଏହା କିପରି ପ୍ରସ୍ତୁତ କରାଯାଏ? ଦଶମୂଳ ମୌଷଧି ବା ମୋଦକ ହେଉଛି ଏକ ପ୍ରକାର ଔଷଧ ଯାହା ମହାପ୍ରଭୁଙ୍କୁ ଅଣସର ବେଳେ ଲାଗି କରାଯାଏ। 10ଟି ପ୍ରାକୃତିକ ଚେରମୂଳିରୁ ଏହାକୁ ପ୍ରସ୍ତୁତ କରାଯାଉଥିବାରୁ ଏହାକୁ ଦଶମୂଳ ମୌଷଧି କୁହାଯାଏ। ସେହିପରି ଗୋଲାକାର ଅର୍ଥାତ୍ ଛୋଟ ଛୋଟ ଲଡୁ ଭଳି ଆକାରରେ ପ୍ରସ୍ତୁତ କରାଯାଉଥିବା ଏହାକୁ ଦଶମୂଳ ମୋଦକ ମଧ୍ୟ କୁହାଯାଏ। ଗମ୍ଭାରୀ, ବେଲଛାଲି, ଶାଳପନ୍ନ, ଅବବଧୂ, ଫଣଫଣା, ଅଙ୍କରାନ୍ତି, ଲବଙ୍ଗ କୋଳି, କୃଷ୍ଣପ୍ରନ୍ନ, ପାଟଳି ଏବଂ ଖଣିବୁଥୁ ଆଦି 10ଟି ପ୍ରାକୃତିକ ଚେରମୂଳିରୁ ଏହି ଦଶମୂଳ ମୌଷଧିକୁ ପ୍ରସ୍ତୁତ କରାଯାଏ। ପ୍ରଥମେ ଏସବୁ ଚେରମୂଳିକୁ ସଂଗ୍ରହ କରାଯାଇ ଖରାରେ ଶୁଖାଯାଇଥାଏ। ଭଲ ଭାବେ ଚେରମୂଳିଗୁଡ଼ିକୁ ଶୁଖିବା ପରେ ଗୁଣ୍ଡ କରି ଦେଶୀ ଘିଅ, ମହୁ, ନବାତ ଖଣ୍ଡ, ଖୁଆ ଏବଂ ଭାଙ୍ଗ ସହିତ ମିଶାଯାଇ ରନ୍ଧାଯାଏ। ପାଗ ହୋଇଯିବା ପରେ ହାତରେ ଏହାକୁ ଛୋଟ ଛୋଟ ମୋଦକ ବା ଲଡୁ ଭଳି ଗୁଳା ଆକାରର ତିଆରି କରାଯାଏ। ଦେଖିବାକୁ ଏହାର ରଙ୍ଗ ଈଷତ୍ କୃଷ୍ଣବର୍ଣ୍ଣ ବା କଳା। ଅନବସର ଦଶମୀ ତିଥିରେ ଏହି ଦଶମୂଳ ଔଷଧ ଶ୍ରୀମନ୍ଦିରକୁ ଆସିବା ପରେ ଖଳିଲାଗି ଏକାଦଶୀରେ ଏହା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ମହାପ୍ରଭୁଙ୍କ ରାଜବୈଦ୍ୟ ଏବଂ କବିରାଜମାନେ ଆୟୁର୍ବେଦ ପଦ୍ଧତି ଏବଂ ଶାସ୍ତ୍ର ଅନୁସାରେ ଦଶମୂଳି ମୌଷଧିକୁ ପ୍ରସ୍ତୁତ କରି ଦିଅଁଙ୍କ ପାଇଁ ଶ୍ରୀମନ୍ଦିର ପଠାଇଥାନ୍ତି। ଏଥିପାଇଁ ଆବଶ୍ୟକୀୟ ସମସ୍ତ ଚେରମୂଳି, ଫଳ, କଢ଼ ଓ ପତ୍ର ଆଦିକୁ କିଛି ଦିନ ପୂର୍ବରୁ ସେମାନେ ସଂଗ୍ରହ କରିଥାନ୍ତି। ହବିଷାନ ବ୍ରତ ପାଳନ ସହ ଭକ୍ତିପୂତ ଚିତ୍ତରେ ନିଷ୍ଠାର ସହ ରାଜବୈଦ୍ୟଙ୍କ ଘରେ ଏହି ଔଷଧ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ଏହି ମୌଷଧିରେ 3 କିଲୋରୁ ଅଧିକ ଚେରମୂଳି ବ୍ୟବହୃତ ହେଉଥିବା ବେଳେ ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଆଧାରରେ ଏହି ମୋଦକ ପ୍ରସ୍ତୁତ କରାଯାଏ। ଦଶମୂଳି ମୌଷଧି ସେବନ ପରେ ଶ୍ରୀବିଗ୍ରହମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଥାନ୍ତି। ପରେ ମହାପ୍ରଭୁ ନୂଆ ବସ୍ତ୍ର ପିନ୍ଧାଯାଇ ଚନ୍ଦନ ଲାଗି କରାଯାଏ। ଏହାପରେ ଶ୍ରୀବିଗ୍ରହମାନେ ନବଯୌବନ ଦର୍ଶନ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ହେବି ଶୂନ୍ୟତା।